ଲୁକଙ୍କର ଲାଗିର କାଲ ବନିଛେ ନାଲା ହଇରାଣ ହେଉଛନ୍ ଚାରଖଣ୍ଡ ଗାଁର ଲୋକେ। ନାଲ ଭର୍ତ୍ତି ପାନ ଭିତରେ ଜାନାନା କରୁଛନ୍ ସ୍କୁଲ ପିଲା, ଫି ଦିନ ଲାଗି ରହିଛେ ଡର, ବାର ବାର ଅଭିଯୋଗ ଉତାରୁ ନାଇଁ ଶୁନ୍ବା କିହେ। ବୌଦ୍ଧ ବ୍ଲକ ଉପାନ୍ତ ଇଲାକାନେ ଥିବାର ସଗଡ଼ା ପଞ୍ଚାୟତ ମୁଦିପଡ଼ାର କେନ୍ଦ୍ରୀ ନାଲା, ଇହାଦେ ଇ ନାଲା ଅଞ୍ଚଳ ଲାଗିରି କାଲ ବନିଛେ। ବଛର ବଛର ଧରିକିନା ହଇରାଣ ହେଉଛନ୍ ଚାରଖଣ୍ଡ ଗାଁର ଲୋକେ। ସିଗାଡ଼ି, ମାଲତି, ଗୋଛାପଡ଼ା, କୁଆକୁମୁଣ୍ଡା ଲେଖେ ଗାଁର ଲୋକମାନେ ଫି ଦିନ ଅସୁବିଧାର ସାମ୍ନା କରୁଛନ୍। ଘାଏ ଭଲ କରି ଦେଖୁନ୍ ଇ ଦୃଶ୍କେ, ନାଲ ଭର୍ତ୍ତି ପାଏନାର, ତାର ଭିତରେ ଜାନାଆନା କରୁଛନ୍ ସ୍କୁଲ ପିଲା। କେତେବେଳେ ଯେ କାଣା ଅଘଟନ ହେବା କିଏ ଜାଣିଛେ। ପିଲାଙ୍କୁ କାନ୍ଧେ ବୁଇକିନା ନାଲା ପାର କରୁଛନ୍ ଅଭିଭାବକ। ଇହାଦେ ଆର୍ କେତେ ଦିନ ଏନ୍ତା ଗୁଲଗୁଲା ହେମୁ ବୋଲି ପ୍ରଶ୍ନ କରିଛନ୍ ଲୋକେ। ବୃଷ୍ଟି ହେଇଗଲେ କରି ଆମ ପିଲାମାନେ ବି ଖୁସିରେ ପାଠ ପଢି ଯାଇପାରିବେ, ଆମ କାମରେ ବି ଆମେ କରିପାରମୁ, ଚାଷବାସ ସବୁ ଛୁଆମାନଙ୍କୁ ସଦାବେଳେ ଛାଡ଼ି ଆସିବାକେ ପଡୁଛି, ଆମର କାମ ବି କିଛି କରି ନାଇଁ ହେବାର। ଘଣ୍ଟେ ପାଣିରେ ବୋଲି ଆଜ୍ଞା ମେରାମୁରି ଖୋତେଇକିନା ଆସୁଛୁ, ବହୁତ ଅସୁବିଧା ପାଉଛୁ। ପଢି ଆସିବାର ବହୁତ ଅସୁବିଧା ହଉଛି, କିଆଣ୍ଡି ଦୂରରେ ପାଣି ପଡି ଯାଉଛି, ମୋ ବାପା ମାମଙ୍କୁ ଛାଡ଼ି ଆସୁଛନ୍ତି, ଅଟେ ପାହାଡ଼ରେ ବହିପତ୍ର ସବୁ ଭିଜି ଯାଉଛି, ସାର୍ଟ ପ୍ୟାଣ୍ଟ ସବୁ ଭିଜି ଯାଉଛି, ଅଧିକା ବର୍ଷା ହେଲେ ଆସିନା ପାସୋର ହେଇଯାଉଛୁ। ଖରାଦିନେ ତ ଯେନ୍ତା ସେନ୍ତା ଚଲି ଯାଇସି, ହେଲେ ବର୍ଷା ଦିନେ ଅବସ୍ଥା ବେହାଲ ହେଇ ପଡ଼ସି। ପଞ୍ଚାୟତ ସଦର ମହକୁମା ଠାନୁ 8 କିଲୋମିଟର ଦୂରେ ଅଛେ ଇ ଗାଁ, ହେଲେ କେନ୍ସି ନିର୍ବାଚିତ ପ୍ରତିନିଧି ୟା ପ୍ରଶାସନିକ ଅଧିକାରୀଙ୍କର ନଜର ନାଇଁ ପଡ଼ବା। ପିଲାଙ୍କର ପାଠପଢ଼ାନୁ ମୂଲ କରି ରୋଗୀଙ୍କୁ ଡାକ୍ତରଖାନା ୟା ଆର୍ କେନ୍ସି କାମ ସବୁ ନେ ଠପ୍ ହେଇ ଯାଉଛେ। ବାର ବାର ଅଭିଯୋଗ କରି ଆଉଛନ୍ ଅଞ୍ଚଳବାସୀ, ହେଲେ ଆଜ ତ କେନ୍ସି ସୁବିଧା ନାଇଁ ହେବା। ଶେଷକେ ନିରାଶ ହେଇକିନା ନିର୍ବାଚନ ସମୟରେ ଜବାବ ଦିଆଯିବ ବୋଲି କହିଛନ୍ ଲୋକେ। କେମିତି ଅସୁବିଧାରେ ବୋଲେ ଆଜ୍ଞା ଦେଖୁଛେ କି ପ୍ୟାଣ୍ଟ ସାର୍ଟ ଭୁତରେଇକରି ପିଲାମାନେ ଯାଉଛନ୍, ଆମେ ବି ବହୁତ ହଇରାଣ ହେଇଯାଉଛୁ ଆଜ୍ଞା, ଏତେ ପାଣି ହେଉଛି। କି ପିଲା ନିଜେ ଯାଉଛନ୍ ଆଜ୍ଞା, କେତେ ପିଲା ଯେ ତାର ବାପ ମା ଅଛନ୍ ସେମାନେ ବୁହି ବୁହା ଦେଉଛନ୍, ଆଉ କିଏ ନାତିକି ଗଲା ବୁହି ଦେଉଛେ, ବୁଝିଲ। ଅଧିକା ପାଣି ହେଲେ ତ ଆସବା ନାହିଁ ପଡ଼ିଆର, କାଁ କରିବେ ପିଲାମାନେ ରହି ଯାଉଛନ୍ ଏପଟେ। ଏ ମୁଦିପଡ଼ାର ମୁଖ୍ୟ ରାସ୍ତାରେ ଆପଣମାନେ ଦେଖୁଛନ୍ତି, ଏଠି କେରାଣ୍ଡି ଜୋର ଗୋଟିଏ ଅଛି, ସାମାନ୍ୟ ଟିକେ ବର୍ଷା ହେଲେ ମଧ୍ୟ ଏଠି 3-4 ଫୁଟର ପାଣି ବଢ଼ିଯାଏ, ଛୋଟ ପିଲାମାନେ ପ୍ରାୟ ତାଙ୍କୁ ଆସିବା ପାଇଁ ସହଜ ହୁଏ ନାହିଁ, କେତେକଙ୍କର ଅଭିଭାବକ ତାଙ୍କୁ କାନ୍ଧରେ ଟେକିକିରି ଏପଟକୁ ଛାଡ଼ି ଦିଅନ୍ତି। ସରକାର ଦେଉଥିବା ବିକାଶ ନାରା ଖାଲି କଥା ଭିତରେ ରହିଯାଉଛେ, ଏହା ଦେବିଲେ ଉପାନ୍ତ ଅଞ୍ଚଳବାସୀ ମୌଳିକ ସୁବିଧା ଟିକେ ପାଇ ନାଇଁ ପାର୍ବା। ଇନେ ଦେଖ୍ବାକେ ବାକି ରହିଲା, ପ୍ରଶାସନ ଇତାର ଉପରେ କେବେ ନଜର ଦେଉଛେ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।